ଉଠିଲା ଶ୍ରୀମନ୍ଦିରର ଚାରିଦୁଆର ଖୋଲିବା ପ୍ରସଙ୍ଗ। ରଥ ସମନ୍ୱୟ କମିଟି ବୈଠକରେ ବରିଷ୍ଠ ସେବାୟତଙ୍କ ହାଲାବୋଲ। ପରିଚାଳନା କମିଟିରେ ଏ ପ୍ରସଙ୍ଗ ଉଠାଯିବ କହି ପୁଣି ଭକ୍ତଙ୍କୁ ଭୁଆଁ ବୁଲାଇଲେ କେନ୍ଦ୍ରାଞ୍ଚଳ ଆର୍ଡିସି। ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ପ୍ରସଙ୍ଗରେ ବରିଷ୍ଠ ସେବାୟତ ତଥା ପୂର୍ବତନ ପରିଚାଳନା କମିଟିର ସଦସ୍ୟ ଦାମୋଦର ମହାସ୍ୱାରଙ୍କ ହାଲାବୋଲ। ପ୍ରଥମ ରଥ ସମନ୍ୱୟ କମିଟି ବୈଠକରେ ସମ୍ବେଦନଶୀଳ ପ୍ରସଙ୍ଗରେ ନିଜର ବିଷ ଉଗାଳିଛନ୍ତି ଦାମୋଦର। ଭକ୍ତଙ୍କ ନାଇଁ ନଥିବା ଅସୁବିଧା ଭିଡ଼କୁ ନଜରରେ ରଖି ଶ୍ରୀମନ୍ଦିର ଚାରିଦୁଆର ଯଥାଶୀଘ୍ର ନ ଖୋଲିଲେ ଆମରଣ ଅନଶନର ଚେତାବନୀ ଦେଇଛନ୍ତି ଦାମୋଦର। ଭକ୍ତମାନେ ଘଣ୍ଟା ଘଣ୍ଟା ଲମ୍ବା ଲାଇନ୍ରେ ଠିଆ ହୋଇ ଯମ ଯନ୍ତ୍ରଣା ଭୋଗୁଛନ୍ତି। ହେଲେ ଶ୍ରୀମନ୍ଦିର ଚାରିଦୁଆର ଖୋଲିବାକୁ ଅମଙ୍ଗ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ଓଡ଼ିଶା ସରକାର ଯଦି ଏକୁ ଯଦି ଭକ୍ତମାନଙ୍କର ଦୁଃଖକୁ ଯଦି କ'ଣ ନ ବୁଝିବେ, ଏଇ ଯେଉଁ ତାପ 45-46ରେ ଯେଉଁଭଳିଆ ଛୋଟ ଛୋଟ ପିଲାଙ୍କୁ ଧରି ଯେଉଁଭଳିଆ କଲବଲ ହେଉଛନ୍ତି, ତାଙ୍କ ନିଶ୍ୱାସ ନିଶ୍ଚିତ ଓଡ଼ିଶା ସରକାରଙ୍କ ଉପରେ ପଡ଼ିବ। ଚାହୁଁଛି ଇଲେକ୍ସନ୍ ପୂର୍ବରୁ କମା ଖୋଲନ୍ତୁ, ତାଙ୍କ ଭାଗ୍ୟ ଉଜ୍ଜଳ ହେବ, ନହେଲେ ସେ ହାରିବେ କ'ଣ ହେବ କ'ଣ ହେବ। ଆମର ଯେଉଁ ଭିକେ ପାଣ୍ଡିଆନ୍ ଆସିକି ସବୁ ଶନିବାର ଦର୍ଶନ କରୁଛନ୍ତି, ମୁଁ ଆପଣଙ୍କ ଦ୍ୱାରା ତାଙ୍କୁ ଆହ୍ୱାନ ହେଉଛି, ହେ ମହାଶୟ ଆପଣ ନିଜକୁ ଭକ୍ତ ସଜଉଛନ୍ତି, ଭକ୍ତ ଭାବରେ ଆସୁଛନ୍ତି, ତେଣୁ ଆପଣ ଟିକେ ଧାଡ଼ିରେ ରହିକି ଦର୍ଶନ କରନ୍ତୁ। ବାଟମାଳ ବାଗେ ଥାଇ କହୁଛନ୍ତି ମୁଁ ନ ଯିବା ପର୍ଯ୍ୟନ୍ତ ଆଳତି ବନ୍ଦ କର ବୋଲି, ସେ ଜିନିଷ ତମର ଆଉ ଚଳିବନି ପାଣ୍ଡିଆନ୍ ବାବୁ। ଖୁବ୍ ଶୀଘ୍ର ଚାରିଦ୍ୱାର ନ ଖୋଲାଯାଏ ତାହେଲେ ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ। ଖରାରେ ବହୁତ ଅସୁବିଧା ହେଉଛି, ଆମକୁ ପାଦ ଫୁଟୁକା ହେଇଯାଉଛି, ଆଉ ଚାଲିବା ପାଇଁ ବହୁତ କଷ୍ଟ ହେଉଛି। ହଁ, ପୁଣି ଜୁତା ଷ୍ଟାଣ୍ଡ ବହୁତ ଦୂରରେ ରହୁଛି, ପାଖ ଆଗରେ ବି ନାହିଁ। ଚାରିଦ୍ୱାର ଖୋଲା ହେ ନା ଆମେ ଟିକେ ସୁବିଧା। ଏଇ ଗର୍ମିକେ ଦେଖତେ ହୁଏ ଇତନେ ଲୋକ ହମ ଲୋକ ଆ ରହେ ବାହାର ସେ, କୋଇ ବ୍ୟବସ୍ଥା ନାହିଁ ହେ, ସରକାର କୋ ଇସ ପେ ଧ୍ୟାନ ଦେନା ଚାହିଏ। ଦୋ ତିନ ଦ୍ୱାର ହେ ୟହାଁ ପେ, ଲେକିନ କ୍ୟା ହେ, ହମ ଲୋଗୋଁ କୋ କଭି ଉଧର ବୋଲା ଗିଆ, ମେନ ଦ୍ୱାର ଏକ ଅଲଗ ହେ, ମତଲବ ଲୋକଲ ଏକ ଦ୍ୱାର ସେ ଯାଏଗା ଔର ବାହାର ବାଲା ଲୋକ ଏକ ଦ୍ୱାର ସେ ଯାଏଗା, ତୋ ୟେ ଚିଜ ନହିଁ ହୋନା ଚାହିଏ। ହମ ଲୋଗ ୟହାଁ ଭକ୍ତି ଭାବନା ସେ ସବ କୋଇ ଆତେ ହେ। କେନ୍ଦ୍ରାଞ୍ଚଳ ଆର୍ଡିସି ତଥା ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ ରଥ ସମନ୍ୱୟ ବୈଠକରେ ଏ ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଥିଲା। ଆଉ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ଆଜିର ବୈଠକରେ ଆଲୋଚନାର ବିଷୟବସ୍ତୁ ନୁହେଁ, ପରିଚାଳନା କମିଟି ବୈଠକରେ ଏହା ଆଲୋଚନା କରାଯିବ। ସେ ପ୍ରସଙ୍ଗ ଆଜି ଆଜି ସେଟାର ଆଲୋଚନାର ବିଷୟବସ୍ତୁ ନୁହେଁ, ସେଟା ପରବର୍ତ୍ତୀ ସମୟରେ ପରିଚାଳନା କମିଟି ନିଷ୍ପତ୍ତି ନେବ। କେବେ ଖୋଲିବ ଚାରିଦ୍ୱାର ଓ କେବେ ସହଜ ହେବ ଜଗାଦର୍ଶନ, ତା ଉପରେ ହିଁ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ପରିଡ଼ା, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।